ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପଢ଼ମା ଆଡାମ ସ୍ମିଥଙ୍କର ସମ୍ପଦର ସଂଜ୍ଞା, ତାର ବୈଶିଷ୍ଟ୍ୟ ଆଉ ସମାଲୋଚନା। ତ କିଛି ନୂଆ ଜାନମା, କିଛି ନୂଆ ଶିଖମା। ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କରମା। ତ ଆଜି ଆମେ ପଢ଼ମା ପିଲେ ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା। ସେ କାଁ ହେଲା ଯେ ଅର୍ଥନୀତିକେ ଗୁଟେ ସମ୍ପଦ ବୋଲି କହୁଥିଲେ, ସେ ବିଷୟରେ ଆମେ ଆଜି ଜାନମା। ତ ଆମର ମନେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସୁଥିବା ଯେ ଆଡାମ ସ୍ମିଥକୁ କାହିଁକି ଅର୍ଥନୀତିର ଜନକ ବୋଲି କୁହାଯାଏ? ତ ଆମେ ଜାଣିଛୁ ଯେ ଆଡାମ ସ୍ମିଥ ହେଉଛନ୍ତି ଅର୍ଥନୀତିର ଜନକ। ନା, ଆଡାମ ସ୍ମିଥକୁ କାହିଁକି ଅର୍ଥନୀତିର ଜନକ ବୋଲି କୁହାଯାଏ? ସେ ପ୍ରଥମେ ଅର୍ଥନୀତିର ସଂଜ୍ଞା ଦେଇଥିଲେ। କ'ଣ? ସେ ପ୍ରଥମେ ଅର୍ଥନୀତିର ସଂଜ୍ଞା ଦେଇଥିଲେ। ତ ସେଥିପାଇଁ ଅର୍ଥନୀତିର ଜନକ ଭାବେ ଆମେ ଆଡାମ ସ୍ମିଥକୁ ଜାଣିଥାଉ। ସେ 1776 ମସିହାରେ "An Inquiry into the Nature and Causes of the Wealth of Nation" ତ ଗୋଟିଏ ବୁକ୍ ଲେଖିଥିଲେ। ତ ସେଇ ବୁକ୍କୁ ଆମେ ସର୍ଟ ଫର୍ମରେ ୱେଲ୍ଥ ଅଫ୍ ନେସନ୍ ବୋଲି ବି କହିଥାଉ। ତ ଏକ୍ଜାମ୍ରେ ବି ଆସେ ଯେ ଆଡାମ ସ୍ମିଥ କେଉଁ ବୁକ୍ ଲେଖିଥିଲେ? Adam Smith wealth of nation book ଲେଖିଥିଲେ। ନା, କେତେ ମସିହାରେ ଲେଖିଥିଲେ? 1776 ମସିହାରେ wealth of nation book Adam Smith ଲେଖିଥିଲେ। ତ ଅର୍ଥନୀତିକୁ ଗୋଟିଏ ସମ୍ପଦ ବିଜ୍ଞାନ ବୋଲି କହୁଥିଲେ। ନା, ଆଡାମ ସ୍ମିଥ କ'ଣ କହୁଥିଲେ? ଅର୍ଥନୀତିକୁ ଗୋଟିଏ ସମ୍ପଦ ବିଜ୍ଞାନ ବୋଲି କହୁଥିଲେ। ତ ଅର୍ଥନୀତିରେ ଆମେ କେବଳ ସମ୍ପଦ ବିଷୟରେ ହିଁ ପଢ଼ିଥାଉ। ଅର୍ଥନୀତି କେବଳ ସମ୍ପଦ ବିଷୟରେ ହିଁ ଆଲୋକପାତ କରିଥାଏ। କେମିତି ଅର୍ଥନୀତି ମାନେ କେମିତି ବିଷୟରେ ଆମେ ସମ୍ପଦ କମାଇବା, କେମିତି ବିଷୟରେ ଆମେ ସମ୍ପଦର ସୁଷମ ବଣ୍ଟନ କରିବା, ଆର୍ କେମିତି ଭାବେ ଆମେ କ'ଣ ନା ସମ୍ପଦକୁ ଉପଯୋଗ କରି ଆମେ କ'ଣ ଉପଭୋଗ କରିପାରିବା, ସେଇ ବିଷୟରେ ଅର୍ଥନୀତି ଆମକୁ ଅବଗତ କରିଥାଏ। ତ ଆଡାମ ସ୍ମିଥଙ୍କର ଏହି ସମ୍ପଦ ସଂଜ୍ଞାକୁ ସମର୍ଥନ କରିଥିଲେ ଜେବି ଶ, ଜେଏସ୍ ମିଲ୍ ଏବଂ ୱାକର। ତ ଆଡାମ ସ୍ମିଥଙ୍କର ଏହି ସମ୍ପଦ ସଂଜ୍ଞାକୁ ୱାକର ଆଉ ଜେଏସ୍ ମିଲ୍ ସମର୍ଥନ କରିଥିଲେ। ତ ଅର୍ଥନୀତିକୁ ଆଡାମ ସ୍ମିଥ ଗୋଟିଏ ସମ୍ପଦ ବିଜ୍ଞାନ ବୋଲି କହିଛନ୍ତି। ତ ଏକ୍ଜାମରେ ଆସେ, ତ ଆଡାମ ସ୍ମିଥ କ'ଣ କହିଛନ୍ତି ଅର୍ଥନୀତିକୁ? ନା, ଆଡାମ ସ୍ମିଥ କହିଛନ୍ତି ଅର୍ଥନୀତି ଗୋଟିଏ ହେଉଛି ସମ୍ପଦ ବିଜ୍ଞାନ। ତ ଜାଣିଗଲା ଆମେ ଆଡାମ ସ୍ମିଥ କାହିଁକି ଅର୍ଥନୀତିକୁ ଗୋଟିଏ ସମ୍ପଦ ବିଜ୍ଞାନ ବୋଲି କହିଛନ୍ତି। ତ ଏବେ ଆମେ ଦେଖିବା, ନା, ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ନା, ସମ୍ପଦର ବୈଶିଷ୍ଟ୍ୟ। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରେ। ନା, କ'ଣ? ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରିଥାଏ। କେମିତି ଭାବରେ ସମ୍ପଦର ବଣ୍ଟନ କରାହେବ, ସଞ୍ଚୟ କରାହେବ ଆଉ ସମ୍ପଦର କେମିତି ବୃଦ୍ଧି କରାହେବ, ସେ ବିଷୟରେ ଅର୍ଥନୀତି କେବଳ ଆଲୋକପାତ କରିଥାଏ। ତ ଜାଣି ହେଲା ତ ସମ୍ପଦକୁ କେମିତି ଆମେ ବୃଦ୍ଧି କରିବା, କେମିତି ସୁଷମ ବଣ୍ଟନ କରିବା, କେମିତି ଭାବରେ ଆମେ ସଞ୍ଚୟ କରିବା, ସେଇ ବିଷୟରେ ଅର୍ଥନୀତି ଆମକୁ ଅବଗତ କରିଥାଏ। ତ ଦୁଇ ନମ୍ବର ହେଲା ଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। କ'ଣ? ଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ନା, ଆଡାମ ସ୍ମିଥ କହୁଛନ୍ତି ନା କେବଳ ସବୁ ଭୌତିକ ଦ୍ରବ୍ୟ ହେଉଛି ସମ୍ପଦର ପଦବାଚ୍ୟ। ତ ଯେଉଁ ସମ୍ପଦ ଗୁଡ଼ିକ ଅମୂଲ୍ୟ, ତାହାର ଯୋଗାଡ଼ ସୀମିତ, ତାହାକୁ କ'ଣ ସମ୍ପଦ ବୋଲି ସେ କହିଛନ୍ତି। ତ ଯେଉଁ ସମ୍ପଦ ଗୁଡ଼ିକ ସହଜରେ ମିଳୁନଥିବ, ତାହାକୁ କ'ଣ ସେ ସମ୍ପଦ ବୋଲି କହିଛନ୍ତି। ତ ଯେତେ ଭୌତିକ ଦ୍ରବ୍ୟ ଅଛି, ତାକୁ ସମ୍ପଦ ବୋଲି କହିଛନ୍ତି। ଦେଖ ତ, ଏଠାରେ ମୁକ୍ତ ଦ୍ରବ୍ୟକୁ ସେ ସମ୍ପଦ ବୋଲି କହିନାହାନ୍ତି। ଯେପରିକି ମୁକ୍ତ ଦ୍ରବ୍ୟ ହେଲା ସୂର୍ଯ୍ୟ କିରଣ, ବାୟୁ, ଜଳ। ଏଇଟା ସବୁ କ'ଣ? ମୁକ୍ତ ଦ୍ରବ୍ୟ। ସେ ମୁକ୍ତ ଦ୍ରବ୍ୟକୁ ସମ୍ପଦ ବୋଲି କହିନାହାନ୍ତି। କେବଳ ସେ ଅର୍ଥନୈତିକ ଦ୍ରବ୍ୟକୁ ହିଁ ସମ୍ପଦ ବୋଲି କହିଛନ୍ତି। ଆଉ ଅଭୌତିକ ଦ୍ରବ୍ୟକୁ ମଧ୍ୟ ସେ ସମ୍ପଦ ବୋଲି କହିନାହାନ୍ତି। କେବଳ ଭୌତିକ ଦ୍ରବ୍ୟକୁ ହିଁ ସମ୍ପଦ ବୋଲି କହିଛନ୍ତି। ଅଭୌତିକ ଦ୍ରବ୍ୟ କହିଲେ ଆମେ କ'ଣ ବୁଝୁ? ନା, ଶିକ୍ଷକଙ୍କର ସେବା, ଡାକ୍ତରଙ୍କର ସେବା, ଏଇଟା ସବୁ ଅଭୌତିକ ଦ୍ରବ୍ୟରେ ଯାଏ। ତ ତିନି ନମ୍ବର ବୈଶିଷ୍ଟ୍ୟ ହେଲା ବ୍ୟକ୍ତିଗତ ସମ୍ପଦର ବୃଦ୍ଧି ଦ୍ୱାରା ଜାତୀୟ ସମ୍ପଦର ବୃଦ୍ଧି। ନା, କ'ଣ କହୁଛନ୍ତି ଆଡାମ ସ୍ମିଥ? ନା, ବ୍ୟକ୍ତିଗତ ସମ୍ପଦର ବୃଦ୍ଧି ହେଲେ ଜାତୀୟ ସମ୍ପଦର ବୃଦ୍ଧି ହେବ। ସେଥିପାଇଁ ଆମେ କ'ଣ କରିବା? ନା, ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଗଲେ ସେ କ'ଣ ତାର ସମ୍ପତ୍ତିର ବୃଦ୍ଧି କରିବ। ଆଉ ବ୍ୟକ୍ତିର ବୃଦ୍ଧି ହେଲେ କ'ଣ ଜାତୀୟ ସମ୍ପତ୍ତିର ବି ବୃଦ୍ଧି ହେବ। ତ ତ ସେଥିପାଇଁ ଆମେ କ'ଣ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଇଦେବା। ବ୍ୟକ୍ତିର ସମ୍ପଦର ବୃଦ୍ଧି ହେଲେ ଜାତୀୟ ସମ୍ପଦର ବୃଦ୍ଧି ହୁଏ। କାରଣ ଦେଖନ୍ତୁ, ଉଦାହରଣ ସ୍ୱରୂପ ତ ଭାରତର ସବୁ ଲୋକର କ'ଣ ସମ୍ପତ୍ତି ଯଦି ବୃଦ୍ଧି ହେବା, ତ କ'ଣ ହେଉଛି? ଭାରତର ସମ୍ପତ୍ତି ବି ବୃଦ୍ଧି ହେଉଛି। ତ ସେଥିପାଇଁ କହୁଛି, ବ୍ୟକ୍ତିଗତ ସମ୍ପଦ ବୃଦ୍ଧି ହେଲେ ଜାତୀୟ ସମ୍ପତ୍ତି ବି ବୃଦ୍ଧି ହେବ। ଦେଖ ପିଲେ, ଆଡାମ ସ୍ମିଥ କ'ଣ କହୁଛନ୍ତି? ଅର୍ଥନୀତିକ ମନୁଷ୍ୟ ବା ସ୍ୱାର୍ଥପର ମନୁଷ୍ୟ। ଦେଖ ତ, ଅର୍ଥନୀତି କ'ଣ ମନୁଷ୍ୟକୁ ସ୍ୱାର୍ଥପର ବା ମନୁଷ୍ୟ ହେଉଛି ଗୋଟିଏ ଅର୍ଥନୀତିକ ମନୁଷ୍ୟ। ତ ଏକ୍ଜାମରେ ଆସେ, କାହିଁକି ମନୁଷ୍ୟକୁ ଅର୍ଥନୀତିକ ମନୁଷ୍ୟ ବୋଲି କୁହାଯାଏ? ତ ଦେଖ, ମନୁଷ୍ୟ ସବୁବେଳେ ସମ୍ପଦ ପଛରେ ଧାଉଁଥାଏ। ସେଥିପାଇଁ ତାକୁ ଅର୍ଥନୀତିକ ମନୁଷ୍ୟ ବା ସ୍ୱାର୍ଥପର ମନୁଷ୍ୟ ବୋଲି କୁହାଯାଏ। କ'ଣ ସେ ସବୁବେଳେ କ'ଣ ସମ୍ପଦ ପଛରେ, ପଇସା ପଛରେ ସବୁବେଳେ ଧାଉଁଥାଏ। କେମିତି ଭାବରେ ତାର ସମ୍ପଦକେ ବଢ଼ାବି, ଆଉ ଟିକେ କେମିତି କରି ବଢ଼ାବି, ସେ ସବୁରେ କ'ଣ ସଦାବେଳେ ଚାଲୁଥିସି ନ, ସେତେବେଳେ ସମ୍ପଦ ପଛରେ ଧାଉଁଥିସି। ତ ଜାଣିପାରିଲା ଯେ ଅର୍ଥନୀତିକ ମନୁଷ୍ୟ କାଁ କରି କହେସନ୍। ଲାଷ୍ଟ ନମ୍ବର ବୈଶିଷ୍ଟ୍ୟ ହେଲା ସମ୍ପଦ ସଞ୍ଚୟ। ନା, ଅର୍ଥନୀତି କାଣା ଶିଖାସି ଆମକୁ? ନା, କେମିତି ଭାବରେ ଆମେ ସମ୍ପଦକେ କେନ୍ତା କରି ସଞ୍ଚୟ କରି ରଖିପାରମା, ସେ ବିଷୟରେ ଆମକୁ ଅର୍ଥନୀତି ଶିଖାସି। ନା, କେମିତି ଭାବରେ ଆମେ ସମ୍ପଦକେ କେନ୍ତା କରି ଆମେ କାଣା ଅଧିକ କମେଇ ପାରମା ବା ଅଧିକ ବଢ଼େଇ ପାରମା, ସମ୍ପଦକେ କେନ୍ତା ବଣ୍ଟନ କର୍ମା ଆର୍ ସମ୍ପଦକେ କେନ୍ତା କରି ସଞ୍ଚୟ କର୍ମା, ଇଟା ଆମକୁ ଅର୍ଥନୀତି ଶିଖାସି। ତ ଆମେ ଜାଣିଗଲା ଅର୍ଥନୀତିର ବୈଶିଷ୍ଟ୍ୟ। ଏବେ ଆମେ ଦେଖମା ଯେ ଆଡାମ ସ୍ମିଥଙ୍କର ଏହି ସମ୍ପଦ ସଂଜ୍ଞାର ସମାଲୋଚନା ଗୁଡ଼ିକ କାଁ କାଣା ରହିଛି। ଦେଖ ତ, ଏକ ନମ୍ବର ସମାଲୋଚନା ହେଉଛି ଯେନ୍ଟାକି ସମ୍ପଦ ଉପରେ ପ୍ରାଧାନ୍ୟ। କ'ଣ? ସମ୍ପଦ ଉପରେ ପ୍ରାଧାନ୍ୟ। ତ ଆଡାମ ସ୍ମିଥ କେବଳ ସମ୍ପଦ ଉପରେ ହିଁ ପ୍ରାଧାନ୍ୟ ଦେଇଛନ୍। କାଣା? ଖାଲି ସମ୍ପଦ ଉପରେ ହିଁ ପ୍ରାଧାନ୍ୟ ଦେଇଛନ୍। ନା, କାଣା କହୁଛନ୍? ସେ ମନୁଷ୍ୟ ଉପରେ ପ୍ରାଧାନ୍ୟ ଦିଅ ନାହିଁ, ଖାଲି ସମ୍ପଦ ଉପରେ ହିଁ ପ୍ରାଧାନ୍ୟ ଦେଇଛନ୍। ତ ଦେଖ ପିଲେ, ସମ୍ପଦ ହଉଛେ ମନୁଷ୍ୟର କଲ୍ୟାଣ ସାଧନ କରବାର୍ ଲାଗି ଗୋଟେ ମାଧ୍ୟମ ଏ। କାଣା? ଗୋଟେ ମାଧ୍ୟମ ଏ। ତ ମନୁଷ୍ୟ ଉପରେ ପ୍ରାଧାନ୍ୟ ଦେବା କଥା, ସେ ଖାଲି କାଣା ସମ୍ପଦ ଉପରେ ପ୍ରାଧାନ୍ୟ ଦେଇଛନ୍। ତ ସମ୍ପଦ କାଣା ଏ? ମନୁଷ୍ୟର କଲ୍ୟାଣ ସାଧନ କରବାର୍ ଲାଗି ଗୋଟେ ମାଧ୍ୟମ ଏ କି ନି? ତ କାଣା, ତ ଅର୍ଥନୀତି କେବଳ ସମ୍ପଦ ଉପରେ ଅଧ୍ୟୟନ ନାଇଁ କରେ, କାଣା ମନୁଷ୍ୟର ଆଚରଣ ଉପରେ ବି ଅଧ୍ୟୟନ କରେ। ତ ସେ ଖାଲି କାଣା ସମ୍ପଦ ଉପରେ କହିଛନ୍, ମନୁଷ୍ୟ ଉପରେ କିଛି କହି ନାହିଁ। ତ ବୁଝିପାରିଲ? ଦୁଇ ନମ୍ବର ହେଉଛି ସମ୍ପଦର ସୀମିତ ଅର୍ଥ। କାଣା? ଦୁଇ, ସମ୍ପଦର ସୀମିତ ଅର୍ଥ। ସମ୍ପଦର ସୀମିତ ଅର୍ଥ ବୋଲେ କାଣା ବୁଝୁ ଆମେ ପିଲେ? ଦେଖ, ସେ ଖାଲି କାଣା ଯେତେ ଭୌତିକ ଦ୍ରବ୍ୟ ଅଛେ ସବୁ ସମ୍ପଦ ପଦବାଚକ ହେଲେ। ଯେତେ ଅମୂଲ୍ୟ, ସୀମିତ ଯୋଗାଣରେ ସୀମିତ ଥିବ, ସେଟାକେ ସମ୍ପଦ ବୋଲି କହିଲେ। ଲେକିନ୍ ତ ଅଭୌତିକ ଦ୍ରବ୍ୟ ଗୁଡ଼ିକ ବି ତ ସମ୍ପଦ ଏ କି ନି? ଅଭୌତିକ ଦ୍ରବ୍ୟ କେମିତି ସମ୍ପଦ ବୋଲି ଜାଣିଲ? ଦେଖ ତ, ଶିକ୍ଷକ ଯେଉଁ ସେବା ପ୍ରଦାନ କରୁଛନ୍ତି, ସେଥିପାଇଁ ସେ ପଇସା ନେଉଛନ୍ତି କି ନାହିଁ? ନେଉଛନ୍ତି। ଡାକ୍ତର ଯେଉଁ ସେବା ପ୍ରଦାନ କରୁଛନ୍ତି ବା ରୋଗୀମାନଙ୍କୁ ଚିକିତ୍ସା ଯେଉଁ କରୁଛନ୍ତି, ସେଥିପାଇଁ ବି ପଇସା ନେଉଛନ୍ତି। ନେଉଛନ୍ତି ନା? ତ ସେଥିଦ୍ୱାରା ବି କ'ଣ ସମ୍ପତ୍ତିର ବୃଦ୍ଧି ହେଉଛି। ତ ଡାକ୍ତରଙ୍କ ସେବା, ଓକିଲଙ୍କ ଓକିଲାତି, ଆଉ ଶିକ୍ଷକଙ୍କର ଶିକ୍ଷକତା, ତ ଏଇଟା ଦ୍ୱାରା କ'ଣ ପଇସା କମେଇ ହେଉଛି? ହେଉଛି ନା ନାହିଁ? ତ ସମ୍ପଦର ସେ ସୀମିତ ଅର୍ଥ ପ୍ରଦାନ କରିଛନ୍ତି। କାରଣ କେବଳ ଭୌତିକ ଦ୍ରବ୍ୟ ନୁହେଁ, ଅଭୌତିକ ଦ୍ରବ୍ୟ ମଧ୍ୟ ସମ୍ପଦ। ତ କ'ଣ ସେ ଭୌତିକ ଦ୍ରବ୍ୟକୁ ଖାଲି ସମ୍ପଦ କହି ଅର୍ଥନୀତିର ପରିସର ସେ କମ୍ କରିଦେଇଛନ୍ତି। ଦୁଇ ନମ୍ବର ହେଲା, ମାନେ ତିନି ନମ୍ବର ହେଲା ଯେନ୍ଟାକି କଲ୍ୟାଣକୁ ଉପେକ୍ଷା। ସେ କ'ଣ କଲ୍ୟାଣକୁ ଉପେକ୍ଷା କରୁଛନ୍ତି? କ'ଣ ସେ କହୁଛନ୍ତି କେବଳ ସମ୍ପଦକୁ, ତ ମାନବ ଉପରେ ସେ ପ୍ରାଧାନ୍ୟ ଦେଇନାହାନ୍ତି, କେବଳ ସମ୍ପଦ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେ ସମ୍ପଦର ସଞ୍ଚୟ କରାହେଲେ ମାନବର କଲ୍ୟାଣ ହେବ। ନ, ଯଦି ସବୁବେଳେ ଆମେ ଯଦି ସମ୍ପଦକୁ ସଞ୍ଚୟ କରି ରଖି ଚାଲିବା, ଯଦି ଉପଭୋଗ କରିପାରିବା ନାହିଁ, ତ ପଇସା କମେଇକି ଲାଭ କ'ଣ? କ'ଣ ନା, ପଇସା କମେଇକରି ଲାଭ କ'ଣ? ଖାଲି ସମ୍ପଦ ଆମେ ଯଦି କୁଛି କରି ଯଦି କାଣା ଆମେ ଯଦି ସଞ୍ଚୟ କରି ରଖମା, ସେ ସମ୍ପଦକେ ଯଦି ଉପଭୋଗ କରି ନାଇଁ ପାରୁଥିମା, ତ କାଁ ଲାଭ ଏ କି ନି? ତ ସମ୍ପଦ କି ଆମେ କାଣା ସୁଷମ ବଣ୍ଟନ କର୍ମା, ତାର୍ ଆମେ କାଣା ଉପଭୋଗ କରିପାରମା। କାଣା ସୁଷମ ବଣ୍ଟନ କରିକରି ଆମେ ଉପଭୋଗ କର୍ମା। ତ କାଣା ସମ୍ପଦ କାଣା ଗୁଟେ ହଉଛେ ମନୁଷ୍ୟର କଲ୍ୟାଣ ସାଧନ କରବାର୍ ଗୁଟେ ହଉଛେ ମାଧ୍ୟମ। ତ ବୁଝିପାରିଲ? ତ ଆମେ ଚାରି ନମ୍ବରଟାକେ ଦେଖମା। ଏହା ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦେଇଥାଏ। କ'ଣ? ଏହା ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦେଇଥାଏ। ନା, କାଣା ନା, ନା ଇ ଅର୍ଥନୀତି ଦ୍ୱାରା କାଣା ଅର୍ଥନୀତି ଦ୍ୱାରା ମାନବ ଗୋଟେ କାଣା ଅର୍ଥନୈତିକ ମାନବ ବୋଲି ଆଡାମ ସ୍ମିଥ କହିଛନ୍। ତ ଏହା ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦିଏ। ଦେଖ ତ, କାର୍ଲି ଏବଂ ରସ୍କିନ୍ କାଣା ଆଡାମ ସ୍ମିଥଙ୍କ ସଂଜ୍ଞାକେ ସମାଲୋଚନା କରିଛନ୍। ତ କାର୍ଲି କାଣା କହୁଛନ୍? ଇ ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦେଇଥାଏ। ମାନେ ଅର୍ଥନୀତି ଅର୍ଥ କାଣା, ସେ କାଣା ଖାଲି ପଇସା କମାଇବାରେ ଲାଗ୍ବା, ସେ ନିଜର ସ୍ୱାର୍ଥ ଖାଲି ସାଧନ କରବାର୍କେ ଲାଗ୍ବା, ଅନ୍ୟ ଲୋକଙ୍କର କିଛି ସେ ସାହାଯ୍ୟ କରିବ ନାହିଁ, ତାର ଖାଲି ସେ ମଙ୍ଗଳ ଦେଖିବ। ତ ଏହାଦ୍ୱାରା କ'ଣ ହୋଇଥାଏ? ଆସୁରିକ ମତବାଦ ହୋଇଥାଏ। ନା, ରସ୍କିନ୍ କ'ଣ କହୁଛନ୍ତି? ଏହାଦ୍ୱାରା ଆସୁରିକ ମତବାଦ ହୋଇଥାଏ। ଆଉ ଦେଖ, ରସ୍କିନ୍ କ'ଣ କହୁଛନ୍ତି? ଅନ୍ ରସ୍କିନ୍ ତାଙ୍କର ପୁସ୍ତକରେ ବି ମଧ୍ୟ ଗୋଟେ କହିଛନ୍ତି ଯେ On to the Last ପୁସ୍ତକରେ ମଧ୍ୟ କହୁଛନ୍ତି ଯେ କ'ଣ ସମ୍ପଦ ଦ୍ୱାରା ମଣିଷ ସ୍ୱାର୍ଥପର ହୋଇଥାଏ। କ'ଣ ସମ୍ପଦ ଦ୍ୱାରା ମଣିଷ ସ୍ୱାର୍ଥପର ହୋଇଥାଏ। ତ ଦେଖ, ରସ୍କିନ୍ କେଉଁ ପୁସ୍ତକ ଲେଖିଛନ୍ତି? ଅନ୍ ଟୁ the last. ତ କ'ଣ କହୁଛନ୍ତି? ତ ଏଇ ସମ୍ପଦ ଦ୍ୱାରା ମଣିଷ ସ୍ୱାର୍ଥପର ହୋଇଥାଏ। ସେ କେବଳ କ'ଣ ସମ୍ପଦ ପଛରେ ଧାଉଁଥାଏ ସଦାବେଳେ। ସେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଚାହେଁ ଆଉ ମଣିଷର କିଛି ମଙ୍ଗଳ ହୁଏ ନାହିଁ। ସେ ଖାଲି କ'ଣ ଆସୁରିକ ପ୍ରବୃତ୍ତି ଆପଣେଇବ। ତ ତା ଦ୍ୱାରା କ'ଣ ସେ ଖାଲି ସମ୍ପଦ ପଛରେ ଧାଉଁଥିବ। ତ ତାର କଲ୍ୟାଣ ହେଲେ ସବୁ ଭଲ, ମାନେ ନିଜେ ଭଲ ରହିଲେ ଦୁନିଆ ଭଲ ବୋଲି ସେ ଭାବିବ। ତ ତାର ସେ ସମ୍ପତ୍ତିକୁ କ'ଣ ବୃଦ୍ଧି କରିବାରେ ଲାଗିଥାଏ ଆଉ ସେ ସ୍ୱାର୍ଥପର ଭାବରେ କ'ଣ ସମ୍ପତ୍ତିର କେବଳ ବୃଦ୍ଧି କରିବାରେ ହିଁ ଲାଗିଥାଏ। ତ ସେଥିପାଇଁ ଅର୍ଥନୀତି କ'ଣ ମାନବକୁ ଗୋଟେ ସ୍ୱାର୍ଥପର କରିଥାଏ ବୋଲି ରସ୍କିନ୍ ଏବଂ କାର୍ଲି ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞାକୁ ସମାଲୋଚନା କରୁଛନ୍। ତ ନେକ୍ସଟ ସମାଲୋଚନା ହେଲା ଅର୍ଥନୈତିକ ମାନବ। କ'ଣ ଅର୍ଥନୈତିକ ମାନବ କହିଲେ ଆମେ କ'ଣ ବୁଝୁ? ନା, ମଣିଷ ସବୁବେଳେ ସମ୍ପଦ ପଛରେ ଧାଇଁଥାଏ। ସେ କ'ଣ ଖାଲି ନିଜର ସ୍ୱାର୍ଥ ସାଧନ କରିଥାଏ। ଅନ୍ୟ ଲୋକଙ୍କର ସ୍ୱାର୍ଥ ଉପରେ ସେ କିଛି ଧ୍ୟାନ ଦିଏ ନାହିଁ। ତାର ସ୍ୱାର୍ଥ ସାଧନ ହେଲେ କ'ଣ ଦୁନିଆ, ସେ ନିଜେ ଭଲ ରହିଲେ ଦୁନିଆ ଭଲ। ତ ଦେଖ, ସେ ଖାଲି ତାର ସ୍ୱାର୍ଥ ସାଧନ କରିବ, ସେ ନିଜର ମଙ୍ଗଳ ଖାଲି ସାଧନ କରବା। ଦେଖ, ସେ ବ୍ୟକ୍ତିଗତ ସ୍ୱାର୍ଥକେ ଦେଖବା। ଲେକିନ୍ ବ୍ୟକ୍ତିଗତ ସ୍ୱାର୍ଥକେ ଦେଖବାର ଦ୍ୱାରା କାଣା ହଉଛେ? ଜାତୀୟ ସ୍ୱାର୍ଥ ଇନ କାଣା ହଉଛେ? କ୍ଷୁଣ୍ଣ ହଉଛେ ବା ଜାତୀୟ ସ୍ୱାର୍ଥ ପୂରଣ ନେଇ ହେଇପାରବାର୍। କାଁ ହେଲା? ଯଦି ସବେ ଯଦି ସମାଜକେ ନେ ଦେଖିବେ, ଖାଲି ନିଜର ନିଜର ଖାଲି ଉନ୍ନତି କରବାର୍ ଲାଗି ଦେଖିବେ, ତ ଦେଖ, କିଏ ଗୋଟେ ହିଟି ପଡ଼ିଥିଲେ ବି ନେ ଉଠନ୍ ହେ କି ନି? କିଏ ଗୋଟେ ହିଟି ଯଦି ପଡ଼ିଛେ ତ ଉଠାବେ କାଁ? ସେ ଖାଲି ଇତାକେ କାଁ କରି ଉଠାବି ମୁଇଁ, ହେ କି ନି? ମୋର୍ ଉଠାଲେ ତ ମୋର୍ କିଛି ସ୍ୱାର୍ଥ ସାଧନ ହଉନାହିଁ କି ମୋତେ କିଛି ପଇସା ପତର ବି ମିଲୁନି, ତ କାଁ କରି ଉଠାମି ଇତାକେ, ହେନ୍ତା ବୋଲି ଭାବବେ। ବୁଝ କି ନି? ସେମାନେ ଖାଲି ନିଜର ସ୍ୱାର୍ଥକେ କାଣା ବୃଦ୍ଧି କରବାର୍କେ ଲାଗବେ, ନିଜର ପଇସା ପତର ବୃଦ୍ଧି କରବାର୍କେ ଲାଗବେ, ହେ କି ନି? ସେ ଅନ୍ୟ ଲୋକର କିଛି ହେଲ୍ପ ବି ନାଇଁ କରନ୍। ହେଲା, ନିଜର ନିଜର ହିଁ ଖାଲି ମଙ୍ଗଳ କରବାର୍କେ ଲାଗବେ, ନିଜର ସମ୍ପତ୍ତିର ବୃଦ୍ଧି କରବାର୍କେ ଲାଗବେ। ତ ବୁଝିପାରିଲ କାଣା ଅର୍ଥନୀତିର ସମାଲୋଚନା, ଏମାନେ ସମ୍ପଦର ସମାଲୋଚନା କାଁ କାଣା ଯେ? ତ ମୋର ଏଇ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛେ, ତ ମୋର ଏଇ ଚ୍ୟାନେଲ୍ ସମ୍ବଲପୁରୀ ଷ୍ଟଡି ୱିଥ୍ ଉମେଶ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।